ହେ ମଣିଷ, ସଂସାରର ସବୁଠାରୁ କଠିନ ଆଉ ଓଜନଦାର ବୋଝ କ'ଣ ଜାଣିଛ? ତାହା କୌଣସି ଛୋଟ ପାହାଡ଼ କିମ୍ବା ପଥରର ବୋଝ ନୁହଁ। ତାହା ହେଉଛି ଜଣେ ଅସହାୟ ଗରିବ ବାପାର କାନ୍ଧରେ ଥିବା ତା ସଂସାରର ବୋଝ, ଯିଏ ସନ୍ତାନ ମୁହଁରେ ଦୁଇ ମୁଠା ଆହାର ଦେବା ପାଇଁ ନିଜର ରକ୍ତକୁ ପାଣି ଫଟାଇ ଦିନ ରାତି ସଂଗ୍ରାମ କରି ଚାଲିଥାଏ। ଆକାଶର ବୋଝକୁ ପୃଥିବୀ ମୁଣ୍ଡାଇଛି, ପୃଥିବୀର ବୋଝ ବାସୁକୀ ନାଗ ମୁଣ୍ଡେଇଛି, କିନ୍ତୁ ଗରିବ ବାପାଟିର ସଂସାରର ବୋଝକୁ ନିଜେ ବାପା ହିଁ ମୁଣ୍ଡେଇ ଧରିଥାନ୍ତି। ବାସୁକୀକୁ କଷ୍ଟ ହେଲେ ସେ ମୁଣ୍ଡ ହଲାଇଥାଏ, ଭୂମିକମ୍ପ ଆସେ। କିନ୍ତୁ ବାପାଟିଏ ଏଠି ଯେତେ ବିପଦ ଆସୁ, ସଂସାର ବୋଝକୁ ସାମାନ୍ୟ ଦୋହଲାଇବାକୁ ଦେଇନଥାଏ। ପରିବାରର ଉନ୍ନତି ପାଇଁ ନିଜେ ରୋଗକୁ ଆପଣେଇ ନିଏ, ନାନା ନିର୍ଯାତନା ସହେ, ନିଜର ସୁଖକୁ ଜଳାଞ୍ଜଳି ଦେଇଦିଏ। କଂସର ବନ୍ଦିଶାଳା ଭିତରୁ ସନ୍ତାନକୁ ଟୋକେଇରେ ମୁଣ୍ଡେଇ, କାଳରାତ୍ରିର ବର୍ଷା ବିଜୁଳିକୁ ଖାତିର ନ କରି, ଉଛୁଳା ଯମୁନା ନଈର ଉତ୍ତାଙ୍ଗ ତରଙ୍ଗମାଳାରେ ଯିଏ ଅନାୟାସରେ ନିଜକୁ ସମର୍ପିତ କରିଦିଏ, ସେ ହେଉଛନ୍ତି ବାପା। ଯଦି ଦୁନିଆରେ ମାଗଣା ଖାଇବା ପାଇଁ ହୋଟେଲ ଖୋଜିବେ, ତାହା ହେଉଛି ବାପାଙ୍କ ହୋଟେଲ, ଯେଉଁଠି ସନ୍ତାନକୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଯେତେ ଦୁଃଖରେ ଥିଲେ ବି ବାପା ତା ସନ୍ତାନଙ୍କ ପାଇଁ ମାଗଣା ହୋଟେଲର ଦ୍ୱାରକୁ ସବୁବେଳେ ଖୋଲା ରଖିଥାଏ। ସନ୍ତାନ ମୁଣ୍ଡକୁ ହାତ ପାଇଯାଏ, ରୋଜଗାରକ୍ଷମ ହୁଏ, ପିଲା ଛୁଆଙ୍କୁ ନେଇ ଘର ଛାଡ଼େ, ବାପାର ଦୁଃଖ ବହୁଗୁଣ ବଢ଼ିଯାଏ। ଜୀବନ ତମାମ ଦୁସ୍ଥ ସମୟ ସାଙ୍ଗରେ ଯୁଝି ଯୁଝି ଆଖିକୁ ଦିଶେନି, କାନକୁ ଶୁଣାଯାଏନି, ହାତ ପାଦ ଶିଥିଳ ହୋଇଯାଇଥାଏ। ତଥାପି ତଥାପି ଛାତିକୁ ପଥର କରି ସବୁ ସହିଯାଏ ଆଉ ସବୁବେଳେ କହୁଥାଏ, "ହେ ପ୍ରଭୁ, ମୋ ପିଲାକୁ ଭଲରେ ରଖ। ପ୍ରଭୁ, ମୋ ପିଲାକୁ ଭଲରେ ରଖ।" ଯଦି ସନ୍ତାନର କେହି ଜଣେ ବିଶ୍ୱାସୀ ବନ୍ଧୁ ଥାଏ, ସେ ହେଉଛି ବାପା। ବାପାଙ୍କୁ ଭୁଲ ବୁଝନି, ବାପାଙ୍କୁ ହତାଦର କରନି। ବାପାଙ୍କ ମୁହଁରେ ହସର ଝଲକଟିଏ ଦିଅ ବନ୍ଧୁ, ତମର ତମାମ ଜୀବନ ଝଲସି ଉଠିବ।